ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ପୋଟଳ ପିଠାଟି କେମିତି ବନା ହେଉଛି। ମାନେ ଘର ଷ୍ଟାଇଲରେ ସବୁଦିନେ ଦୋକାନରେ ଖିଆ ହେଉଥିଲା, ଦୋକାନରେ ଖାଇ ଖାଇ ବିରକ୍ତ ହେଇଗଲି। ମାଇଁ ଯେହେତୁ ଆଜି ଆମ ଘରେ ଅଛନ୍ତି, ପୋଟଳ ପିଠା ନିଜ ହାତରେ ବନେଇକିରି ଦେଉଛନ୍ତି। ତାଙ୍କୁ ବୋଉ ଆଉ ଭାଉଜ ବି ସାହାଯ୍ୟ କରୁଛନ୍ତି। ତେଣୁ ଚାଲନ୍ତୁ ପଚାରି ବୁଝିବା ମାଇଁଙ୍କ ପାଖରୁ ପୋଟଳ ପିଠା କେମିତି ହେଉଛି। ମାଇଁ, କ'ଣ କେମିତି ମାନେ ହେଉଛି ପୋଟଳ ପିଠା? ମଇଦା। ଆଉ କ'ଣ? ଲୁଣ ଗୋଳେଇ ଦବ। ଗୋଳେଇ ଦେଇ ତାକୁ ପାଣି ଦେଇକିରି ଭଲସେ ଗୋଳେଇକିରି ଗୋଟେ ଜାଗାରେ ରଖିବ। ତାୱା ଥୋଇବ, ତାୱାରେ ତାକୁ ଚକୁଳି କରିବ। ଚକୁଳି କରି ତାକୁ ଗୋଟେ କଦଳୀ ପତ୍ରରେ ଥୋଇବ। ସେଥିରେ ପୁର ଦେବେ। ପୁର? ପୁର, ଛେନା, ନଡ଼ିଆ ପୁର। ମାନେ କେତେ ମାନେ ଇଏ ଦରକାର, ମାନେ ଯେ କେତେ ମଇଦାରେ? କିଲେ ମଇଦାରେ 40ଟା ହବ। କିଲେ ମଇଦାରେ 40ଟା? 40ଟା। ସେଇ ଅନୁସାରେ ଯିଏ ଯେତେ କରିବ ଆଉ। ଯିଏ ଯେତେ କରିପାରିବ ଆଉ। ଦେଖନ୍ତୁ, ସୁନ୍ଦର ସୁନ୍ଦର ପୁରା ମାନେ କାକରା ବାହାରିଗଲାଣି ପୋଟଳ ପିଠା। ଏଇ ଦେଖନ୍ତୁ, ପୁର ରେଡି। ଇଏ ହେଉଛି ମାନେ କଞ୍ଚା ପିଠା। ଇଏ କଞ୍ଚା ପିଠା ପଡ଼ିବ ଏଥିରେ, ତେଲରେ ବାହାରିବ, ତାପରେ ଚିନି ଶିରା ଦିଆହବ ଆଉ। ଚକୁଳି ପିଠା ହେଇସାରିଲା ପରେ, ପୁର ଦିଆ ହେଇସାରିଲା ପରେ ଅଟାରେ ଅଟାରେ ଟିକେ ଚିନି ପଡି ଗୋଳା ହବ। ଗୋଳା ହେଇ ସେ ଛଣା ହବ। ଛଣା ହେଇ ତାକୁ ପିଠାଟା ପାଚିଗଲେ ତାକୁ ଗୋଟେ ଗାଜୁଲାକୁ କାଢି ଦେଇକିରି ତାପରେ ଚିନି ଛାଟ ଦେଇଦବ। ଆଚ୍ଛା, ତାପରେ ରେଡି। ଆଉ ଏପଟରେ ଦେଖନ୍ତୁ, ବୋଉ ଭାଉଜ ମାନେ ପିଠାକୁ ରେଡି କରୁଛନ୍ତି। ବୋଉ, କ'ଣ ହଉଛି? କ'ଣ ପୋଟଳ ପିଠା? ଆଉ ତୋ ସ୍ୱପ୍ନ ପୁରା ହେଲା, ଆଉ କ'ଣ, ଘରେ ଖାଇଲୁ ଆଉ।